ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗଣିତ ଲେସନ୍ ପ୍ଲାନ୍ରେ ଏକ୍ସଟର୍ନାଲ୍ କ'ଣ କ'ଣ ପ୍ରଶ୍ନ ପଚାରିବେ ସେହି ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓରେ ବର୍ଣ୍ଣନା କରୁଛି। ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଆପଣ ଲାଇକ୍ସ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ନୂଆ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରସଙ୍ଗ ଆପଣ ଯାହା ବି ନିଅନ୍ତୁ, ମୁଁ ଏଠାରେ ପ୍ରସଙ୍ଗ ନେଇଛି, ଗଣିତର ପ୍ରସଙ୍ଗ ନେଇଛି। କ'ଣ ଇଏ ସପ୍ତମ ଶ୍ରେଣୀର ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଦେଖନ୍ତୁ, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ପ୍ରସଙ୍ଗରେ କିପରି ଭାବରେ ପ୍ରଶ୍ନ ଏକ୍ସଟର୍ନାଲ୍ ପଚାରିବେ। ଯେକୌଣସି ବି ପ୍ରସଙ୍ଗ ହୋଇଥାଉ, ପ୍ରଥମେ ଏକ୍ସଟର୍ନାଲ୍ ପଚାରିବେ ଏହି ଲେସନ୍ ପ୍ଲାନ୍ଟିକୁ ଆପଣ କେତୋଟି ସୋପାନରେ ତିଆରି କରିଛନ୍ତି। କେତୋଟି ସୋପାନରେ ତିଆରି କରିଛନ୍ତି ନା 5ଟି ସୋପାନରେ। କ'ଣ ନା ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ ଓ ମୂଲ୍ୟାୟନ। ଇଏ ହେଲା ସମସ୍ତ ପ୍ରସଙ୍ଗ ପାଇଁ ଏହି କୋଶ୍ଚିନ୍। ଆଉ କ'ଣ କୋଶ୍ଚିନ୍ ମଧ୍ୟ ଆସିପାରିବ ନା ଲେସନ୍ ପ୍ଲାନ୍ କାହାକୁ କହନ୍ତି। ଲେସନ୍ ପ୍ଲାନ୍ କାହାକୁ କହନ୍ତି ଆପଣ ଭଲସେ ଜାଣନ୍ତୁ। ଲେସନ୍ ପ୍ଲାନ୍ କ'ଣ ନା ଶିକ୍ଷକ ବା ଶିକ୍ଷୟିତ୍ରୀ ଶ୍ରେଣୀଗୃହକୁ ପ୍ରବେଶ କରିବା ପୂର୍ବରୁ ତା'ର ଯେଉଁ ପୂର୍ବ ପ୍ରସ୍ତୁତି କରିକି ନୋଟରେ ନେଇଥାଏ ତାହାକୁ ଆମେ ଲେସନ୍ ପ୍ଲାନ୍ କହିବା। ଦେଖନ୍ତୁ, ହେଲା ଲେସନ୍ ପ୍ଲାନ୍ କ'ଣ କହିବା, ସୋପାନ କେତୋଟି ଶେଷ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଆମେ। ଭଗ୍ନ ସଂଖ୍ୟାକୁ ଆମେ କିପରି ଲେଖିବା? ଭଗ୍ନ ସଂଖ୍ୟାକୁ ଆମେ କିପରି ଲେଖିବା ନା ଲବ ଭଗ୍ନ ବାଇ ହର ଭାବରେ ଆମେ ଲେଖିବା। ସେଇଭଳି ଭାବରେ ଯେକୌଣସି ଗୋଟେ ଭଗ୍ନ ସଂଖ୍ୟା ଦେବେ ଏବଂ ତା'ର କହିବେ ଲବ କିଏ ହର କିଏ। ହଁ, ଏଠାରେ କ'ଣ 7/8, ଲବ ଏଠାରେ କିଏ 7, ହର କିଏ 8। ଭଗ୍ନ ସଂଖ୍ୟା କେତେ ପ୍ରକାରର? ଭଗ୍ନ ସଂଖ୍ୟା କେତେ ପ୍ରକାରର ଆମେ ଜାଣିଛେ। ଭଗ୍ନ ସଂଖ୍ୟା 3 ପ୍ରକାରର। କ'ଣ କ'ଣ? ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ସେଇଭଳି ଶେଷ କ୍ୱେଶ୍ଚିନ୍ କ'ଣ ପଚାରି ପାରିବେ? 2/3କୁ ଭଗ୍ନ ସଂଖ୍ୟାରେ କୁହ। 2/3କୁ ଭଗ୍ନ ସଂଖ୍ୟାରେ ଆମେ କିପରି କହିବା ନା 2 / 3। ଏହିଭଳି ଭାବରେ ପ୍ରଶ୍ନ ଏକ୍ସଟର୍ନାଲ୍ ଆପଣମାନଙ୍କୁ ପଚାରି ପାରିବେ। ଆପଣମାନେ ନିର୍ଭୟ ଭାବରେ ଏହିଭଳି ଭାବରେ ଉତ୍ତର ଦେଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।